କ'ଣ ସେକ୍ସ ଗାର୍ଲ ହୁଅ, ପ୍ରୋନ୍ ଗାର୍ଲ ହୁଅ, କଲ୍ ଗାର୍ଲ ହୁଅ, ଓଡ଼ିଶାକୁ ତା ଦେହରେ ଇନକ୍ଲୁଡ଼ିଂ କରନି। ମାଳିସାହିରୁ ଆସିଥିବା ପିଲା ଯେଉଁ କଥାଟା କୁହେ, ସେମ୍ କଥା ଆପଣ ଏଠି ଶୁଣୁଥିବେ। ସେ ଦେଖି ମାଳିସାହି ଦେଖିନାହାନ୍ତି, ସେ ତାହେଲେ ସନି ଲିଓନ କ'ଣ ହେବେ? ତେଣୁକରି ଛାତି ଚିରିଦେଲେ କ'ଣ ହୁଏ, ପ୍ୟାଣ୍ଟ ଚିରିଦେଲେ କ'ଣ ହୁଏ, ସେଟା କହିବା ଦରକାର ନା। ସେଟା କରିକି ଯିଏ ଯିଏ ଜାଣେ, ମାନେ ତମେ ବି ଜାଣିଛ, ମୁଁ ବି ଜାଣିଛି, ହିରୋ ଜାଣିଛି, ହିରୋଇନ୍ ଜାଣିଛି, ସମସ୍ତେ ଜାଣିଛନ୍ତି। ଅଧିକା ଏକ୍ସପିରିଏନ୍ସ କହିବା କିଛି ଦରକାର ନାହିଁ। ଯିଏ ନଙ୍ଗୁଳି, ସେ ସବୁବେଳେ ପାଇଁ ନଙ୍ଗୁଳି, ସେ ହେଲା ନଙ୍ଗଳା। ତେଣୁକରି ତା ସାଙ୍ଗରେ ଆମେ ଯୁକ୍ତି ପକାଇକି ତା ନାଁରେ ଆମେ ଏଠି କହିବାଟା ଆମମାନଙ୍କ ପାଖରେ ଭୁଲ। ଆପଣମାନେ ମୋ ବାଇଟ୍ ନେଉଛନ୍ତି, ଏଇଟା ବି ମୁଁ ଭାବୁଛି ଏଇଟା ହେଉଛି ଗୋଟେ ବଡ଼ ମୋର ଗୋଟେ ମୂର୍ଖାମି। ମୁଁ ବାଇଟ୍ ଦେଉଛି କାହିଁକିନା ସେମାନଙ୍କ ନାଁରେ କହିବାଟା ଭୁଲ। ଆଉ ସେମାନଙ୍କ ପାଖକୁ ଯିଏ ଯାଉଛନ୍ତି ବାଇଟ୍ ଆଣିବାକୁ, ସେମାନେ ବି ଗଣ୍ଡ ମୂର୍ଖ ବୋଲି ଯାଉଛନ୍ତି ବାଇଟ୍ ଆଣିବାକୁ। ଠିକ୍ ଅଛି, ଆପଣଙ୍କ ତାକୁ କିଏ ଚିହ୍ନିଛି ମାର୍କେଟ? ତାକୁ କିଏ ଚିହ୍ନିଛି? ସେ ଯେଉଁ ଜିନିଷଟା କହିଲା, କାହାକୁ କହିଲା? ତୁ ସନି ଲିଓନ ହଉ, ତୁ ପ୍ରୋନ୍ ଗାର୍ଲ ହଉ, ତୁ ଯାହା ହଉଛୁ ହଉ, ତୋର କହିଲୁ ମୋର ଦେଖିକିରି ସମସ୍ତେ ହଲଉଛନ୍ତି, ଧରୁଛନ୍ତି, ଯାହା ବି କରୁଛନ୍ତି, ଏକ୍ସ ୱାଇ ଜେଡ଼୍। ତୋର ତୁ ଏମିତି ଅପୂର୍ବ ସୁନ୍ଦରୀ ଗଲା। ସେକେଣ୍ଡ ଜିନିଷ, ତୁ ମନେ ମନେ କହିଲୁ କ'ଣ ଯେ ଓଡ଼ିଶାକୁ ମାନେ ମୁଁ ଗଲେ ଓଡ଼ିଶା ଚିହ୍ନିବ ମୋତେ, ମାନେ ଓଡ଼ିଶାକୁ ମୁଁ ନେଇକି ଯିବି ଓଡ଼ିଶାକୁ କିଏ? ଆବେ ତୁ କିଏ ତତେ ଓଡ଼ିଶା ଚିହ୍ନିବ? ତୁ କିଏ? ଓଡ଼ିଶା ଚିହ୍ନିବା କଥା ଓଡ଼ିଶା ଚିହ୍ନିଛନ୍ତି। ଗୋଟେ ଛୋଟ ଛୁଆ ଆପଣ ବାଇଟ୍ ଦେଇଥିବେ, ଦେଖିଥିବେ, କହିଲା ଯଦି ମୁଁ ଯଦି ଫ୍ୟୁଚରରେ କେବେ ଏମ୍ପି ହେବି କି ମୁଖ୍ୟମନ୍ତ୍ରୀ ହେବି, ତାହେଲେ ମୁଁ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ହେବି। କାହିଁ କହିଲା? ସେ ଓଡ଼ିଶାରେ ଜଣକୁ ଚିହ୍ନିଛି ବୋଲି କହିଲା, ଗଲା। ସେକେଣ୍ଡ କଥା, ଓଡ଼ିଶାର ଆମର ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ କଥା ଯଦି ଉଠେଇବା, ଆପଣ ଲଣ୍ଡନ ଯାଆନ୍ତୁ, ଜଗନ୍ନାଥକୁ ପୂଜା କରୁଛନ୍ତି। ତାହେଲେ ଓଡ଼ିଶାକୁ ଚିହ୍ନି ନାହାନ୍ତି? ଜଗନ୍ନାଥକୁ ଚିହ୍ନି ନାହାନ୍ତି? ସିଏ କିଏ? କେତେ ଦିନ ଛୁଆ ସିଏ? ସିଏ କହିବ ଓଡ଼ିଶାକୁ, ମାନେ କ'ଣ ଆଉ କହିବି? ତା ବାପା ମାନେ ଭିଡ଼ିଓ ଦେଖୁନାହାନ୍ତି? ସିଏ ଶୁଣନ୍ତୁ, ସିଏ ନୂଆ ନୂଆ ମାର୍କେଟକୁ ଯିଏ ଯିଏ ନୂଆ ନୂଆ ମାର୍କେଟକୁ ଆସେ, ସିଏ କହିବେ। ଯିଏ ଓଡ଼ିଶା ନ ଦେଖିଛି, କଟକ ଭୁବନେଶ୍ୱର, ଯିଏ ଗାଁରୁ ଆସୁଛନ୍ତି, କଟକ ଭୁବନେଶ୍ୱର ଯିଏ ଦେଖିନାହାନ୍ତି, ସେ ଏଇଭଳିଆ କଥା କହିବେ। କାହିଁକିନା ସେମାନେ ଜାଣିଛନ୍ତି ଆମେ ଗାଁରୁ ଆସୁ। କେବଳ ଓଡ଼ିଶା କଥା ଏଠି ଉଠେଇଛନ୍ତି ବୋଲି ଆମେ କହିବାକୁ ବାଧ୍ୟ ହେଉଛୁ। ଓଡ଼ିଶାଟା ହେଉଛି ଗୋଟେ ସ୍ୱତନ୍ତ୍ର ଗୋଟେ ରାଜ୍ୟ। ଓଡ଼ିଶା ଗୋଟେ କଳା ସଂସ୍କୃତି ରାଜ୍ୟ। ଓଡ଼ିଶାରେ ବହୁତ ଧାମ ଅଛି, ବହୁତ ଠାକୁରଙ୍କ ଭକ୍ତି ଲୋକ ଅଛନ୍ତି, ସବୁକିଛି ଓଡ଼ିଶାରେ ଅଛି। ଓଡ଼ିଶାରୁ ଲୋକ ନେଇ ମାଲ ନେଲେ ବାହାର ଲୋକ ବଞ୍ଚୁଛନ୍ତି। ଆମ ଏରିଆରେ ଦେଖିବେ ଲୁହା ଖଣି, ଓଡ଼ିଶାରେ, ଓଡ଼ିଶାର ଲୁହା ଖଣି ନେଇକି ଚୀନ ନେଇକି ପୋଲ ତିଆରି କରିଦେଲା। ସେଟା ବି ଆଜ୍ଞା ଓଡ଼ିଶାରେ। ଜାଣୁନାହାନ୍ତି? ପାରାଦୀପ ପୋର୍ଟ କେଉଁଠି? ବାହାରେ, ଏଇ ଓଡ଼ିଶାରେ। ଓଡ଼ିଶାରୁ ମାଇନ୍ସ ନେଇକି ଯାଉଛନ୍ତି, ବେପାର କରୁଛନ୍ତି। ଯିଏ ଜାଣିବା କଥା ଜାଣିଛନ୍ତି, କହିବା ଦରକାର ନାହିଁ। ଓଡ଼ିଶା ନୁହଁ, ସବୁ ଲୋକ ଜାଣିଛନ୍ତି ଗୋଟେ ଓଡ଼ିଶା ଗୋଟେ ଅଛି ବୋଲି ଗୋଟେ ରାଜ୍ୟ। ଆପଣ ଦିଲ୍ଲୀ ଯାଆନ୍ତୁ, ସିଏ ଜାଣିଛନ୍ତି ଓଡ଼ିଶା ଅଛି। ଆପଣ ଏଇଟା ଆମର କ'ଣ, ମହାରାଷ୍ଟ୍ର ଯାଆନ୍ତୁ, ଜାଣିଛନ୍ତି। ଲଣ୍ଡନ ଯାଆନ୍ତୁ, ସେ ଥାଇଲାଣ୍ଡ ଯାଆନ୍ତୁ, ଯୁଆଡ଼େ ଯିବେ ସବୁଠି ଓଡ଼ିଶାର, ଆମେରିକା ବି ଯାଆନ୍ତୁ, ଓଡ଼ିଶାର ଲୋକ ସବୁ ସବୁ ଏରିଆରେ ଓଡ଼ିଶାର ଲୋକ ଅଛନ୍ତି। ସବୁ ଏରିଆ ଲୋକ ଓଡ଼ିଶାକୁ ଜାଣିଛନ୍ତି। ଆଉ ସବୁ ଏରିଆ ଲୋକ ଜଗନ୍ନାଥ ପ୍ରେମୀ ଭକ୍ତ। ସେମାନେ ଜାଣିଛନ୍ତି ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ୟା ପରେ ଆଉ କିଛି ୱାର୍ଡ଼ ନାହିଁ। ମାଳିସାହିରୁ ଆସିଥିବା ପିଲା ଯେଉଁ କଥାଟା କୁହେ, ସେମ୍ କଥା ଆପଣ ଏଠି ଶୁଣୁଥିବେ। ସେ ଦେଖି ମାଳିସାହି ଦେଖିନାହାନ୍ତି, ସିଏ ତାହେଲେ ସନି ଲିଓନ କ'ଣ ହେବେ? ମାଳିସାହି ଯିଏ ଦେଖିଛି, ସିଏ କହିବ। ତାପରେ ସେ ମାଳିସାହି ଦେଖିନାହାନ୍ତି, ସନି ଲିଓନ କ'ଣ? ତ ଗାଁରୁ ଆସିଥିବେ ନା? ସେଠି ଗାଁରୁ ନ ଆସିଥାନ୍ତେ, ଏ କଥା କହିନଥାନ୍ତେ। ଆଜ୍ଞା, ଆପଣ ଏବେ ବି କହୁଛି, ତମେ ସନି ଲିଓନ ହୁଅ, ତମେ କ'ଣ ସେକ୍ସ ଗାର୍ଲ ହୁଅ, ପ୍ରୋନ୍ ଗାର୍ଲ ହୁଅ, କଲ୍ ଗାର୍ଲ ହୁଅ, ଓଡ଼ିଶାକୁ ତା ଦେହରେ ଇନକ୍ଲୁଡ଼ିଂ କରନି। ସେଇ ଚ୍ୟାନେଲ ମାନଙ୍କୁ ଆଜ୍ଞା ମୁଁ କହିବି, ଯେଉଁ ଚ୍ୟାନେଲ ବାଲା ତାଙ୍କ ପାଖକୁ ଯାଉଛ, ଆପଣମାନେ ଟିକେ ବି ନିଜର କମନ୍ ସେନ୍ସ ରହିବା ଦରକାର। ତମ ନିଜ ମା ଭଉଣୀ ବି ଦେଖୁଛନ୍ତି ଭିଡ଼ିଓ, ଆମେ ବି ଟୋକା। କିଛି ନାହିଁ ଆଜ୍ଞା, ସମସ୍ତେ ଜାଣିଛନ୍ତି ଝିଅ ପିଲାଙ୍କର ତିନିଟା, ପୁଅ ପିଲାଙ୍କର ଗୋଟିଏ। ୟା ପରେ କିଛି ୱାର୍ଡ଼ ନାହିଁ। ତେଣୁକରି ଛାତି ଚିରିଦେଲେ କ'ଣ ହୁଏ, ପ୍ୟାଣ୍ଟ ଚିରିଦେଲେ କ'ଣ ହୁଏ, ସେଟା କହିବା ଦରକାର ନା। ସେଟା କରିକି ଯିଏ ଯିଏ ଜାଣେ, ମାନେ ତମେ ବି ଜାଣିଛ, ମୁଁ ବି ଜାଣିଛି, ହିରୋ ଜାଣିଛି, ହିରୋଇନ୍ ଜାଣିଛି, ସମସ୍ତେ ଜାଣିଛନ୍ତି। ଅଧିକା ଏକ୍ସପିରିଏନ୍ସ କହିବା କିଛି ଦରକାର ନାହିଁ। ବୁଝିପାରିଲେ? ଡକ୍ଟର ଯେତେବେଳେ ଅପରେସନ୍ କରୁଛି, ସେ ନଙ୍ଗଳା କରିକି ଚିରିକିରି ପେଟ ଅପରେସନ୍ କରୁଛି। କାହିଁକି କରୁଛି? କାହିଁକିନା ତାର ପେସେଣ୍ଟର ଗୋଟେ ସେଇଭଳିଆ କିଛି ଜିନିଷ ଥିବ, ଚିରିକି ଅପରେସନ୍ କରୁଛି। ଡାକ୍ତର ତ ସବୁ ଜିନିଷ ଦେଖିଲା। ତେଣୁ କହିବାରେ କହିବା କରିବା ବହୁତ ଫରକ। ତମେ ଯାହା କରିବା କଥା ତମେ ତମର କର, ଓଡ଼ିଶା ନାଁଟାକୁ ଦୟାକରି ପୁରାନି। ଓଡ଼ିଶା ହେଉଛି ଗୋଟେ ଅଲଗା, ଲୋକ ଜାଣିଛନ୍ତି, ସମସ୍ତଙ୍କର ଜିନିଷ ଅଛି, ସମସ୍ତେ ଲଗେଇ ପାରିବେ, ସମସ୍ତେ ଛୁଆ କରିପାରିବେ। ତେଣୁକରି ସବୁ ଲୋକ ଏଟା ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ ନୁହଁ, ଯେତେ ବି ମଣିଷ ଜନ୍ମ ନେଇଛନ୍ତି, ଏ ଜିନିଷଟା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ଦେହରେ ହରମୋନ୍ ଜିନିଷଟା ଅଛି।